ରତ୍ନଭଣ୍ଡାର ଖୋଲାଯିବା ବିଷୟ ନେଇ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀ ଏକ ସଂଶୟ ଭିତରେ ଥିଲେ। ସରକାର ବାରମ୍ବାର ରତ୍ନଭଣ୍ଡାର ମନ୍ଦିର ସୁରକ୍ଷା ଏବଂ ରତ୍ନଭଣ୍ଡାରର ଇନଭେଣ୍ଟରୀ କରିବା ପାଇଁ ଲୁଚକାଳି ଖେଳ ଖେଳୁଥିଲେ। ଆଜି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଜି ଏକ ପ୍ରଭୁ ଜଗନ୍ନାଥଙ୍କର କୋଟି କୋଟି ଭକ୍ତମାନଙ୍କୁ ଆଶ୍ୱସ୍ତ କରିଛନ୍ତି। ଦୁଇ ମାସ ଭିତରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ଏବଂ ରତ୍ନଭଣ୍ଡାରର ଯେଉଁ ରତ୍ନ ସବୁ ଅଛି ସୁନା ଗହଣା ତା'ର ଗଣତି ହିସାବ କରାଯିବା ପାଇଁ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଭାବୁଛି ଏକ ତ ରତ୍ନଭଣ୍ଡାରର ସୁରକ୍ଷା ବାବଦରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାରମ୍ବାର କହୁଥିଲେ ଏବଂ କୋଟି କୋଟି ଭକ୍ତମାନଙ୍କ ମନ ଭିତରେ ସଂଶୟ ଅଛି, ଇଏ ରତ୍ନ ସୁରକ୍ଷିତ ଅଛି ତ ସେ ସବୁର ଆଜି ଅନ୍ତ ଘଟିଛି। ଇଏ କୋଟି କୋଟି ଭକ୍ତମାନଙ୍କର ଏକ ବୃହତ ବିଜୟ ବୋଲି ମୁଁ କହିବି, ଯାହା ଏ କେସ୍ର ଯିଏ ଓକିଲ ଥିଲେ ପୀତାମ୍ବର ଆଚାର୍ଯ୍ୟ, ଆଜି ସିଏ ତାଙ୍କଠୁ ଯେଉଁ ସୂଚନା ମୁଁ ପାଇଛି ସେଥିରେ ନିଶ୍ଚିତ ରୂପେ ଯେଉଁ ସରକାର ଯାହାକୁ ଆସନ୍ତା ରଥଯାତ୍ରା ପରେ କରିବା ପାଇଁ ରତ୍ନଭଣ୍ଡାର ଖୋଲିବା କଥା ଆଫିଡେଭିଟ୍ ଦେଇଥିଲେ, ଗଣମାଧ୍ୟମରେ ଆସିଥିଲା, ଇଏ ନିଶ୍ଚୟ ସରକାରଙ୍କୁ ଓ ମାନେ ପ୍ରଭୁ ଜଗନ୍ନାଥଙ୍କର ଇଏ ରହିଲା ଆଶା ରହିଲା ଜଗନ୍ନାଥ ଚାହୁଁଛନ୍ତି ଯେ ରତ୍ନଭଣ୍ଡାର ଦୁଇ ମାସ ଭିତରେ ଏକ ଉଚ୍ଚସ୍ତରୀୟ, ଯେମିତି 1978ରେ ଯେଉଁଭଳି ଏକ କମିଟି ହୋଇଥିଲା ଯେଉଁଥିରେ ଡକ୍ଟର ହରେକୃଷ୍ଣ ମହତାବ, ରାଧାନାଥ ରଥ ସେ ସମୟର ଏବଂ ନିତ୍ୟାନନ୍ଦ କାନନଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଓଡ଼ିଶାର ଥିଲେ ଏବଂ ସେତେବେଳର ଯିଏ ଆଇନ ମନ୍ତ୍ରୀ ବର୍ତ୍ତମାନ ଛତିଶଗଡ଼ର ଯିଏ ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ସେ କମିଟି ଗଠନ କରି ଇନଭେଣ୍ଟରୀ ତିଆରି ହୋଇଥିଲା। ମୁଁ ଭାବୁଛି ବୋଧେ ନିଶ୍ଚିତ ରୂପେ ସରକାର ତାଙ୍କର ଏଇ ଦୁଇ ମାସ ଭିତରେ କମିଟି ଗଠନ କରି ତା'ର ଗଣତି କରି ଆଶ୍ୱସ୍ତ କରିବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।